ବର୍ତ୍ତମାନର ଖବର, କିଛି ସମୟର ଅପେକ୍ଷା, ବାତ୍ୟାର ରୂପ ନେବ ଅବପାତ। ଭୁବନେଶ୍ୱରରୁ ଖବର, ଆଉ କିଛି ସମୟ ପରେ ସାମୁଦ୍ରିକ ଝଡ଼ ରୂପ ନେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଏହି ସମ୍ଭାବ୍ୟ ବାତ୍ୟା ବଙ୍ଗ ଉପକୂଳକୁ ଯାଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଥିଲେ ମଧ୍ୟ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଏବେ ବି ସ୍ଥିତି ଅସ୍ପଷ୍ଟ ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତ ରୂପ ନେଇ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଦିନ 11:30 ବେଳେ ଏହା ପାରାଦୀପ ଠାରୁ 1040 କିଲୋମିଟର ଦକ୍ଷିଣ ଦିଗଠାରୁ 1200 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମ ଦୂରରେ ରହିଥିଲା। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ବାତ୍ୟା ରୂପ ଓ ଏହାର 24 ଘଣ୍ଟା ପରେ, ଅର୍ଥାତ୍ 18 ତାରିଖ ସକାଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ କାଲି ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ବାତ୍ୟା 20 ତାରିଖରେ ସ୍ଥଳଭାଗ ଛୁଇଁବା ଆକଳନ କରାଯାଉଛି। ସେପଟେ ସମ୍ଭାବ୍ୟ ବାତ୍ୟା ଆମ୍ପାନ ଫନିଠାରୁ ସାନ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାବେଳେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ରହିପାରେ। ହେଲେ ଆଉ ଟିକେ ପାଖକୁ ଆସିଲେ ପ୍ରକୃତ କେଉଁଠି ଛୁଇଁବ କହିହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ପରବର୍ତ୍ତିତ ଖବର, ମେ 31 ଯାଏଁ ଲକଡାଉନ ବୃଦ୍ଧି କଲେ ମହାରାଷ୍ଟ୍ର ସରକାର। ନୂଆଦିଲ୍ଲୀରୁ ଖବର, ରବିବାର ଦିନ ମହାରାଷ୍ଟ୍ର ସରକାର ଆଉ 2 ସପ୍ତାହ ପାଇଁ, ଅର୍ଥାତ୍ ମେ 31 ତାରିଖ ଯାଏଁ ଲକଡାଉନ ବୃଦ୍ଧି କରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏଠାରେ ସ୍ମରଣ କରାଇ ଦିଆଯାଇପାରେ ଯେ ଆଜି ରାତିରେ ତୃତୀୟ ପର୍ଯ୍ୟାୟ କୋଭିଡ-19 ଲକଡାଉନ ଶେଷ ହେବ। ଶନିବାର ଦିନ ମହାରାଷ୍ଟ୍ରରେ କୋଭିଡ-19 ସଂକ୍ରମଣ ସଂଖ୍ୟା 30,706ରେ ପହଞ୍ଚିଥିଲା। କେବଳ ଶନିବାର ଦିନ 1606 ଜଣ ନୂଆ ସଂକ୍ରମଣ ମାମଲା ରେକର୍ଡ କରାଯାଇଥିଲା। ଶନିବାର ଦିନ 67 ଜଣ କୋଭିଡ-19 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିବାରୁ ରାଜ୍ୟର ସମୁଦାୟ ମୃତ୍ୟୁ ସଂଖ୍ୟା 1135ରେ ପହଞ୍ଚିଥିଲା। ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ରାଜ୍ୟରେ 15,181ଟି ସଂକ୍ରମଣ ରେଜିଷ୍ଟ୍ରି ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ମହାରାଷ୍ଟ୍ରରେ 11,627 ଜଣ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହନ୍ତି, ଲକଡାଉନ ରୋଗ ସଂକ୍ରମଣ ରୋକିବାରେ ସହାୟକ ହୋଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ତା ବ୍ୟତୀତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମେ ବନାଇଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।